ହାଏ ହ୍ୟାଲୋ ନମସ୍କାର, ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଆମ ଗାର୍ଡ଼େନରେ କେତେବେଳେ ଧଣିଆ ପତ୍ର ଲଗାଯାଇଛି। ଧଣିଆ ପତ୍ର ଗୁଡ଼ିକରେ ବହୁତ ଘାସ ଉଠିଯାଇଛି। ଘାସ ଗୁଡ଼ିକ ଆଉ କିଛି ଧଣିଆ ପତ୍ର ଦେଖନ୍ତୁ କେମିତି ଶୁଖିଯାଇଛି। ୟାପରେ ଆମେ ସାର ପ୍ରୟୋଗ କରିଦେଇଥିଲୁ, ତ ଏଇ ଧଣିଆ ପତ୍ର ଗୁଡ଼ିକ କିଛି ପାଣି ଦେଇନଥିଲୁ ନା, ଖରା ପ୍ରବଳ ହେଉଛି, ସେଇଥିପାଇଁ ଧଣିଆ ପତ୍ର ଗୁଡ଼ିକ କିଛି ଗୁଡ଼ିକ ଶୁଖିଯାଇଛି। ଆଉ ଦେଖନ୍ତୁ କେତେ ଗୁଡ଼ାଏ ଘାସ ମଧ୍ୟ ଉଠିଛି। ଦେଖନ୍ତୁ ଧଣିଆ ପତ୍ର ଯେଉଁ ଲଗାଯାଇଥିଲା ତା ଭିତରେ ପାଳଙ୍ଗ ଗଛ ବି କିଛି ଉଠିଯାଇଛି। ଆହୁରି ମଧ୍ୟ ଦେଖନ୍ତୁ, ଆହୁରି ଦେଖାଉଛି ଆପଣଙ୍କୁ। ଏଠି ମଧ୍ୟ ମୁଁ ଧଣିଆ ମଞ୍ଜି ଲଗେଇଛି। ଧଣିଆ ମଞ୍ଜି ପକେଇଛି, ଉଠି ନାହିଁ, କିନ୍ତୁ ଘାସ ଗୁଡ଼ିକ ବହୁତ ଜଲ୍ଦି ଉଠି ଯାଉଛି। ତେଣୁ ଆପଣମାନେ ଦେଖ, କାଲି ବର୍ଷା ଅଳ୍ପ ହୋଇଥିଲା ତ ସେଥିପାଇଁ ଏଠି ଓଦା ହେଇକି ତ ଘାସ ଗୁଡ଼ିକ ଉଠି ଯାଇଛି ଅତି ଶୀଘ୍ର। ଧଣିଆ ଗଛ ଉଠି ନାହିଁ, ମୁଁ ଉଠିଲେ ଆପଣମାନଙ୍କୁ ମୁଁ ଦେଖେଇବି। କିନ୍ତୁ ମଝିରେ ମଝିରେ ଗୋଟିଏ ଗୋଟିଏ ତୁଳସୀ ଗଛ ଲଗେଇ ଦେଇଛି। ଏଠି ଗୋଟେ, ଏଠି ଗୋଟେ, ଆଉ ଦେଖନ୍ତୁ ଏଠି ମଧ୍ୟ ଗୋଟେ ତୁଳସୀ ଗଛ ଲଗେଇ ଦେଇଛି। ଆଉ ଦେଖନ୍ତୁ ଏଠି ମୁଁ ଲଙ୍କା ଗଛ ଆଗରୁ ଲଗେଇଥିଲି, ଲଙ୍କା ଗଛ ବଢ଼ି ସାରିଲାଣି, ସାର ଦେଇ ମୁଁ ନାଳି ଟେକି ଦେଇଛି। ଏପଟେ ଦେଖନ୍ତୁ ଏଠି ମଧ୍ୟ ଆଉ ଗୋଟେ କିଆରି ବନେଇକି ମୁଁ ଏଠି ମଧ୍ୟ ଲଙ୍କା ଗଛ ଲଗେଇଛି, ସାର ଦେଇଥିଲି ତ ନାଳି ଟେକି ଦେଇଛି ମଧ୍ୟ ଆର। ଏଠି ବି ଦେଖନ୍ତୁ ଭେଣ୍ଡି ଗଛ ଲଗେଇଛି। ଭେଣ୍ଡି ଗଛ ଚାରିପଟରେ ମୁଁ ଗାତ ଦେଇଛି, ତ ବର୍ଷା ହେଇଥିଲା ତ ସେଥିପାଇଁ ମୁଁ ଅଧେ ଛାଡ଼ି ଦେଇଛି। କାଲି କରିଥିଲି ଏତିକ, ଗତକାଲି ବର୍ଷା ହେବା ଯୋଗୁଁ ଅଧିକ ଛାଡ଼ି ଦେଇଥିଲି। ତାପରେ ମୁଁ ସାର ଦେଇକି ପୁଣି ଲଙ୍କା ଗଛ ପରିକା ଆକୁ ନାଳି ଟେକିଦେବି। ଏଠି ଦେଖନ୍ତୁ ମୁଁ ଚାରା ପକେଇଥିଲି, ମୋ ପାଖରେ ବେଶୀ ବହୁତ ଚାରା ପଡ଼ିଥିଲା ତ ସେଥିପାଇଁ ମୁଁ ଚାରା ଲଗେଇ ପାରିଲିନି ସବୁ ଚାରା ଗୁଡ଼ିକ, ତେଣୁ ସେମିତି ଚାରା ଗୁଡ଼ିକ ଏଠି ରହିଯାଇଛି। ଆହୁରି ଦେଖିବା ଆସନ୍ତୁ। ଏଠି ଲାଉ ଗଛ ଲଗେଇଥିଲି, ଲାଉ ଗଛ ଗୋଟିଏ ଲାଉ ତୋଳିଥିଲି। ଆହୁରି ମଧ୍ୟ ଦେଖନ୍ତୁ ଲାଉ ହେଇଛି କେତେ, ତିନି ଚାରୋଟି ଆହୁରି ଲାଉ ଧରିଛି। ଏଠି ଦେଖନ୍ତୁ ତିନି ଚାରୋଟି ଲାଉ ହେଇଛି। ଏଠି ମଧ୍ୟ ବୋଇତାଳୁ ଗଛ ହେଇଛି, ହେଲେ ଗୋଟେ ବି ବୋଇତାଳୁ ଆସୁନି, ଜଣା ନାହିଁ କ'ଣ ପାଇଁ। ଫୁଲ କଷି ଗୁଡ଼ା ସବୁ ଝଡ଼ି ଯାଉଛି। ଏଠି ଗୋଟେ ଦେଖନ୍ତୁ ପୁଦିନା ଗଛ କେତେ ଗୋଟେ ଏଠି ହୋଇଛି, ଆପେ ଆପେ ଉଠିଛି ଏଇଟା ପୁଦିନା ଗଛଟା। ଏଠି ମଧ୍ୟ ବୋଇତାଳୁ ଗଛ ମାତି ମାତି ଯାଉଛି, ହେଲେ ଗୋଟେ ହେଲେ ବି ବୋଇତାଳୁ ଧରୁନାହିଁ। ଦେଖନ୍ତୁ ଗୋଟେ କଷି ଲାଗିଛି ଏଠି, ବୋଇତାଳୁ ଗୋଟେ କଷି ଲାଗିଛି। ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଏମିତି ଗାର୍ଡ଼େନରେ ଆପଣମାନେ ଭଲ ଭାବରେ କରିପାରିବେ। ଏଠି ଆମର ଟିକେ ବେଶୀ ଘାସ ଉଠି ଯାଉଛି ତ ସେଥିପାଇଁ ଏଠି ଗଛ ଦେଖନ୍ତୁ କାକୁଡ଼ି ଗଛ ମଧ୍ୟ ଏଠି ଲଗାଯାଇଛି, ଏଠି କାକୁଡ଼ି ଧରି ନାହିଁ, ସାର ଦେବାର ସମୟ ଆସିଗଲାଣି। ଏଠି ଦେଖନ୍ତୁ ପାଳଙ୍ଗ ଗଛ ଲଗାଯାଇଥିଲା, ଏଠି ପାଳଙ୍ଗ ଗଛ ଏଠି ଲଗାଯାଇଥିଲା। ଏଠି ପାଳଙ୍ଗ କାଟିକି ଆମେ ଖାଇସାରିଛୁ, ପାଳଙ୍ଗ ଅଧେ କାଟିକି ଖାଇସାରିଛୁ। ଏଠି ଆହୁରି କିଛି ଘାସ ମୁଁ ବାଛି ଦେଇଛି। ଏଠି ଭେଣ୍ଡି ଗଛ ଲଗେଇବୁ, ଆହୁରି ଅନ୍ୟାନ୍ୟ ଗଛ ଲଗେଇବୁ କିଛି। ଏଠି ତ ମୁଁ କିଏ ବୋଇତାଳୁ ଗଛମାନଙ୍କ ପାଇଁ କେମିତି ଲକି ହେଇଛି ଦେଖନ୍ତୁ, ଏଠି ମାନେ ଲାଉ ଧରିଛି। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ। ଧନ୍ୟବାଦ।